ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ନମସ୍କାର। ମୋ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଚିକେନ୍ ବନେଇବା ପାଇଁ ନେଇଛି କିଛି ଆଳୁ, ପିଆଜ, ଅଦା, ରସୁଣ, ପିଆଜ, ଜିରା 2ଟା ନେଇକି ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏପଟରେ ଦେଖନ୍ତୁ, ମୋର ରେଡ଼ି ଭାତ ବସିଛି। ଭାତ ବି ହେଇଗଲାଣି। ଭାତ ବସି ହେଇଗଲା, ତାପରେ ଆମେ ଚିକେନ୍ ବନେଇବେ। ଚିକେନ୍ ବନେଇବା ପାଇଁ କିଛି ଗରମ ମସଲା ଗୋଟା ପକେଇଛି। ତାପରେ 2ଟା ତେଜପତ୍ର ପକାଉଛି। ତାପରେ ପିଆଜ ପକେଇଲି। ପିଆଜ ପକେଇ ସାରିବା ପରେ ତାକୁ ପୁରା ଗୋଳେଇଲି, ଭଲରେ ଭାଜିଦେବି। ଭାଜି ସାରିଲା ପରେ ତାକୁ ଦେଖନ୍ତୁ, ଏମିତି ଏମିତି ଗୋଳେଇକି ପୁରା ଭାଜିବା। ଭାଜି ସାରିଲା ପରେ ଭଲ ରକମ ଟିକେ ଏମିତି ହେଇଗଲା ଦେଖ। ତାପରେ ଆମେ ଯେଉଁ ମସଲା ବାଟିକି ରଖିଛି, ହେଇଗଲା ପିଆଜ। ତାପରେ ମୁଁ ମସଲା ପକାଉଛି। କିଛି ମସଲା ଦେଇଛି, ବାଟିକି ରଖିଥିଲି, ସେୟାକୁ ଦେଇକି କିଛି ସମୟ ଗୋଳେଇ ଦେବି। ଗୋଳେଇ ଦେଇ ସାରିବା ପରେ ଭଲ ରକମ ତାକୁ ଭଲ ରକମ ଟିକେ ଇଏ ନ କଲେ ମସଲା ମସଲା ବାସ୍ନା ହେବ। ଭଲ ରକମ ଟିକେ ଗୋଳେଇକି ତାପରେ ମୁଁ ଧୋଇକି ରଖିଥିଲି ଚିକେନ୍। ଆଉ ଟିକିଏ ମସଲା ହେଇଯାଉ। ହେଇଗଲାଣି ଦେଖନ୍ତୁ। ତାପରେ ମୁଁ ଯେଉଁ ଚିକେନ୍ ଧୋଇକି ରଖିଥିଲି, ଚିକେନ୍ ଆଳୁ ସବୁ ମିଶାଇକି ଦେଇଦେଲି। ଦେଖନ୍ତୁ, ଆକୁ ଟିକେ ଗୋଳେଇ ଦେବି। ଗୋଳେଇ ସାରିବା ପରେ ତାପରେ ମୁଁ ଆଦେହରେ ଲୁଣ, ହଳଦୀ ଟିକେ ଦେବି। ଲୁଣ ହଳଦୀ ଟିକେ ଦେଇଦେଲେ ଭଲ ଲାଗିବ, ଟେଷ୍ଟ ମଗର ଇଏ ହେବ, ଟେଷ୍ଟ ହେଇଯିବ, ଲୁଣ କଲର୍ ବି ଆସିଯିବ। ଏକା ସାଙ୍ଗରେ ଦେଇଦେଲି। ଦେଇ ଦେଇକି ଆକୁ ଗୋଳେଇଲି ଭଲ ରକମ। ତାପରେ ମୁଁ ରଖିଛି ଦେଖନ୍ତୁ, ଟିକିଏ ଗରମ ମସଲା, ଟିକେ ଚିକେନ୍ ମସଲା ଆଉ ଗୋଟେ ଟମାଟୋ। ଆକୁ ଭଲରେ ଦେଇକି ଗୋଳେଇବି। ଗୋଳେଇ ସାରିବା ପରେ ଆକୁ ଦେଖନ୍ତୁ, ଏମିତି ଥରେ ଦେଖନ୍ତୁ ବନାଇକି, କେତେ ଟେଷ୍ଟ ଲାଗିବ। ଏଇଟା ଆମର ଓଡ଼ିଆ ଘର ତରକାରୀ। ଦେଖନ୍ତୁ, କଷିଦେଲି ଏମିତି ଟିକେ, ତାପରେ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣ ବି ଏମିତି ଥରେ ବନାଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। କେମିତି ଲାଗିଲା ବନାଇକି ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ ପ୍ଲିଜ୍। ଦେଖନ୍ତୁ, ଟିକେ ହେଇଗଲା, ପାଣି ଦେଇଦେଲି। ଦେଇ ଦେଇ ସାରିବା ପରେ ଟିକେ ଗୋଳେଇ ଦେବି। ଗୋଳେଇ ଦେଇ ସାରିବା ପରେ ତାପରେ କିଛି ସମୟ ଛାଡ଼ିଦେବି। ଭଲ ରକମ ଟିକେ ଫୁଟିଲେ ତାପରେ ଛାଡ଼ିଦେଲି। ଦେଖନ୍ତୁ, ଯେତିକି ପାଣି ଦେଇଛି ମୁଁ, ମୋର ପାଣି ଠିକ୍ ଅଛି। ଆପଣ ଯଦି ପାଣି ଟିକେ ଦେବେ, ଅଧିକା ଦେବେ, ନହେଲେ ଟିକେ କମ୍ ବି ଦେଇପାରିବେ। ଦେଖନ୍ତୁ, ହେଇଗଲା। ତାପରେ କିଛି ସମୟ ଘୋଡ଼େଇ ଦେବି। ଘୋଡ଼େଇ ସାରିବା ପରେ ଦେଖନ୍ତୁ, ଟିକେ ଚିକେନ୍ ମସଲା ଦେଇଦେଲି। ଟିକେ ଚିକେନ୍ ମସଲା ଦେଇଦେଲେ କ'ଣ ନା ବାସ୍ନାଟା ଭଲ ହେବ। ତାପରେ ହେଇଗଲା ଆମର, ଦେଖନ୍ତୁ, ଚିକେନ୍ ତରକାରୀ ରେଡ଼ି। ଝୋଳଟା ବି ଦେଖିପାରୁଥିବେ, କେତେ ମୋଟା ମୋଟା ହେଇଛି। ଦେଖିବା ପାଇଁ ବି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ମୋ ଚ୍ୟାନେଲ୍କୁ ଯେଉଁମାନେ ଲାଇକ୍ ନ କରିଛନ୍ତି, କରିବେ, ସବସ୍କ୍ରାଇବ୍ ବି କରିଦେବେ। କରିବା ପରେ ମୁଁ ଡେଲି ଭିଡ଼ିଓ ବି ଛାଡ଼ିପାରିବି। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ଆମର ତରକାରୀ ପୁରା ରେଡ଼ି। ଫୁଟିଲା, ଟିକେ ସମୟ ଛାଡ଼ିଦେଲି। ତାପରେ ଦେଖନ୍ତୁ, ତରକାରୀ ରେଡ଼ି।